ନମସ୍କାର ଶୁଭ ସକାଳ ଆଜିର ସର୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପରିବାରେ ସମସ୍ତେ ବାହାରିଛୁ ଧବଳେଶ୍ୱର। ଗାଡ଼ିର ଅବସ୍ଥା ଯାହା, ଡୋର୍ ଖୋଲିଦେଲେ ଗୋଟେ ଦିଟା ତଳେ ହିଁ ଗଳି। 12ଟା ପରେ ଆମେମାନେ ଆସିଥିଲୁ, ସେଥିପାଇଁ ବେଶୀ ଭିଡ଼ ନଥିଲା। ମହାନଦୀର ଭିଉଟା ବହୁତ ସୁନ୍ଦର ଦେଖାଯାଉଥାଏ, ଟିକେ ଟିକେ ଶୀତ ବି ଲାଗୁଥାଏ। ଏଠି ମୁଁ ସମସ୍ତଙ୍କୁ ଖୋଜୁଛି, ଯେହେତୁ ଆମ ଘର କଟକ, ମୁଁ ଭାବୁଛି କାଳେ ଆମ ସାହିର ଆମ ଘର ପାଖର କିଏ ଦେଖା ହେଇଯିବେ। ଚାରିଆଡ଼େ ଅନେଇଲି ହେଲେ କାହାକୁ ପାଇଲିନି। ମନ୍ଦିରର ସିଷ୍ଟମ୍ ସବୁ ବହୁତ ଭଲ ରଖିଥିଲେ। ସେଠିକି ତ ମୋବାଇଲ ଆଲାଉ ନାହିଁ। ଆମର ଦର୍ଶନ ବହୁତ ଭଲରେ ହେଇଥିଲା। ଆମେ ଏଠୁ ଫୁଲ ଭୋଗ ସବୁ ନେଇକି ଗଲୁ ଠାକୁରଙ୍କ ପାଖରେ ପୂଜା ସରିଲା ପରେ। ଯେତେବେଳେ ଧବଳେଶ୍ୱରଙ୍କ ପାଖରେ ବି ବହୁତ ସୁନ୍ଦର ଦର୍ଶନ ହେଲା। ଏଠି ଆମେ ପାର୍ବତୀଙ୍କ ମନ୍ଦିର ଆସିଲୁ। ପୂଜା ସାରିକି ସମସ୍ତେ ଯାଇକି ପହଞ୍ଚି ଯାଇଥିଲେ ଦହିବରା ଆଳୁଦମ୍ ଖାଇବା ପାଇଁ। ଟେଷ୍ଟ ଟୋଟାଲ ଭଲ ଲାଗିଲାନି, ମୁଡ୍ ଖରାପ ହେଇଗଲା। ତାପରେ ଆମେ ସମସ୍ତେ ଗଲୁ ବେଢ଼ା ଦର୍ଶନ କଲୁ। ଛୁଆମାନେ ଯେତିକି ଆମ ଫ୍ୟାମିଲିର ସବୁ ଖେଳିଲେ, ଆମେମାନେ ଏଠି ମୁରୁଜ ରଙ୍ଗୋଲି କିଣିଲୁ। ପୁଅ ତ ଏତେ ଖେଳିଲା ଯେ ଖେଳି ଖେଳି ହାଲିଆ ହେଇଗଲା। ଘରକୁ ଫେରିବା ବାଟରେ ହିଁ ସେ ଶୋଇପଡ଼ିଲା।